ବର୍ତ୍ତମାନ ଏଟିଏମ୍ ମେସିନ୍ରୁ ଗହମ ଏବଂ ଚାଉଳ ବାହାରକୁ ଆସିବ। ହିତାଧିକାରୀମାନେ ବର୍ତ୍ତମାନ ଲାଇନ୍ ହେବାକୁ ପଡ଼ିବ ନାହିଁ କିମ୍ବା ସେମାନଙ୍କୁ କୌଣସି ଡିଲର ନିକଟକୁ ଯିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣ ଏଟିଏମ୍ରୁ ରାସନ ସାମଗ୍ରୀ ନେଇପାରିବେ। ଓଡ଼ିଶା ସରକାର ଏଟିଜି ମେସିନ୍ ମାଧ୍ୟମରେ ସର୍ବକାଳୀନ ଖାଦ୍ୟଶସ୍ୟ ଯଥା ରାସନ ଡିପୋରେ ଏଟିଏମ୍ ମେସିନ୍ ମାଧ୍ୟମରେ ରାସନ ଦେବାକୁ ପ୍ରସ୍ତୁତ କରୁଛନ୍ତି। ସରକାରୀ ରାସନ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବା କୌଣସି ସାଧାରଣ ବ୍ୟକ୍ତିଙ୍କ ପାଇଁ ଗ୍ରହଣୀୟ ନୁହେଁ। ଅନେକ ପ୍ରକାରର ଲୋକ ମଧ୍ୟ ଯଥାଶୀଘ୍ର ରାସନ ପାଇବା ପାଇଁ ଯୁଗାଡ଼ ତିଆରି କରନ୍ତି, କିନ୍ତୁ ବର୍ତ୍ତମାନ ଆଉ ସରକାରୀ ରେସନ ଦୋକାନ ସମ୍ମୁଖରେ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ କିମ୍ବା କମ୍ ରାସନ ପାଇବାରୁ କାହା ପାଖରେ ଅଭିଯୋଗ କରିବାକୁ ପଡ଼ିବ ନାହିଁ। ଏହା ସ୍ପଷ୍ଟ ଯେ ପ୍ରତ୍ୟେକ ଗ୍ରାହକ ଖୁସି ହେବେ। ହରିୟାଣା ସରକାର ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଶସ୍ୟ ଏଟିଏମ୍ ସ୍ଥାପନ କରିଛନ୍ତି ଏବଂ ହରିୟାଣାର ଗୁରୁଗ୍ରାମରେ ଦେଶର ପ୍ରଥମ ଗ୍ରେଡ୍ ଏଟିଏମ୍ ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରତିଷ୍ଠା କରାଯାଇଛି। ଏହା ଏକ ଏଟିଏମ୍ ପରି କାମ କରେ। ଏ ମେସିନ୍ ଏକ ସମୟରେ 5ରୁ 7 ମିନିଟରେ 70 କିଲୋଗ୍ରାମ ଶସ୍ୟ ଅପସାରଣ କରିପାରିବ। ଏପରି ପରିସ୍ଥିତିରେ ଏହି ମେସିନ୍ରେ ଆପଣଙ୍କୁ ପ୍ରଥମେ ରେସନ କାର୍ଡର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହି ମେସିନ୍ ଟଚ୍ ସ୍କ୍ରିନ୍ ସହିତ ବାୟୋମେଟ୍ରିକ୍ ମେସିନ୍ ମଧ୍ୟ ସ୍ଥାପନ ହୋଇଛି, ଯେଉଁଠାରେ ହିତାଧିକାରୀଙ୍କୁ ଆଧାର କିମ୍ବା ରେସନ କାର୍ଡ ନମ୍ବର ଦେବାକୁ ପଡ଼ିବ। ଏହି ମେସିନ୍ ମାଧ୍ୟମରେ 3 ପ୍ରକାରର ଖାଦ୍ୟଶସ୍ୟ ବଣ୍ଟନ କରାଯିବ। ଏହି ମେସିନ୍ ସ୍ଥାପନ ହେତୁ ସରକାରୀ ଦୋକାନରୁ ରାସନ ନେଉଥିବା ଏବଂ କମ୍ ରେସନ ପାଇଥିବା ଲୋକଙ୍କ ଅଭିଯୋଗର ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଗ୍ରାହକମାନେ ଉପକୃତ ହେବେ।